କୁହ ପାଖରେ ଦିଲା 500 ଘରେ ଖାଇଲ ମାଉଁସ ଯେବେ କିଣିଲ ଟାଟା ଏସି ବାଟରେ କାନ୍ଦିଲାଣି ବସ ଯେବେ କିଣିଲୁ ଟେକର ପାଖରେ ଦିଲା ଡଟର ହରଦମ পেলা ଗାଡି କି ଯେ ହରଦମ পেଲା ଡ୍ରାଇଭର ଧୀରେ ଧୀରେ ଗାଡି ଗଲା ଧର୍ମଶାଳା ତର ଉଠା ବାଉଁଶର ପିଠି ତାକୁ କୋଉଠୁ ଆଇଛୁ ଆମ ଦାଣ୍ଡକୁ ଶାଶୁ ଓହ୍ଲେଇକି ବୋଉ ଓହ୍ଲେଇ ନଣନ୍ଦ ପକାଏ ଗୋଡ ବୁଲେଇ ଶାଶୁ ଖୋଜିଲାଣି ସାଙ୍ଗି ବାଉଟି ବୋଉ ହାତରେ ଅରୁଆ ଚୁଟି 2 ଜଣ ହବ କୁଟା କୁଟି ମଟର ବାଲା ଲାଭର ଶାଶୁ ବୁଢୀଟି ମୋର ଭାରି ଓହ୍ଲେଇ ମଉସା ଭାରି ଓହ୍ଲେଇ ରାତିରେ ପଳେଇ ଗଲା ପଘା ଚିଣ୍ଡେଇ ମଉସା ପଘା ଚିଣ୍ଡେଇ ପାନ ଖଣ୍ଡେ ଖାଇ ବୁଲେ ସାଇ ସାଇ ବୁଲେ ସାଇ ସାଇ କାମ ସଜାରେ ସେବାଇ ଆଣି ଗୋ କିଏ ଡାକ ଦେଲା ଡାକ ଶୁଣି ଆସି ଧାଇଁ ଗୋ କିଏ ଡାକ ଦେଲା ଶ୍ୱଶୁର ବୁଢା ମୋର କରନ୍ତି ବାଟି ଜଗି ବସିଥିଲା ସିଏ ବିଅର ଭାଟି ପିଇ ଦେଇ ପେଟେ ପଡ଼ିବାଟେ ଘାଟେ ନୀତି ମାରୁ ଅଛି ଗାଣ୍ଠି ଗୋ କିଏ ଡାକ ଦେଲା ଡାକ ଶୁଣି ଆସି ଧାଇଁ ଗୋ କିଏ ଡାକ ଦେଲା ଆକୁ ବାଡି ଖସ ଖସ ଦେଢୁର ଡାକିଲା ଭାଇ ଓକିଲ ତାସ ଖେଳିବା ରଖ ଭାଇ।